ଅଲେଖ ମହିମାମୟା ଅଲେଖ ପ୍ରଭୁ ପରମ ବ୍ରହ୍ମପଦେ ଶରଣ ବ୍ରଜାମି। ଇହନ ମହାବାକ୍ୟକ ଲକ୍ଷ୍ୟମ ସବିନିମାତ୍ରମ ବିଶୁଦ୍ଧମେକମେବାଦ୍ୱିତୀୟಂ ତତ୍ସତ୍ୟ ଜୀବାଶ୍ରୟ ବ୍ରହ୍ମାଭୟପଦେ ଶରଣ ବ୍ରଜାମି। ତୁମେବ ପ୍ରଭୁ ମେ ଗୁରୁର୍ଜ୍ଞାନମୂର୍ତ୍ତି, ଗୁରୁଣାଂ ଗୁରୁସ୍ତ୍ୱಂ ପ୍ରଭୁନନ୍ତ ଶକ୍ତି। ମମ ଆତ୍ମେଶ୍ୱର ବବତା ଚ ମାତା, ପରଂ ସନ୍ତ ତ୍ୱଂ ଶରଣଂ ନମାମି। ବିଚିତ୍ର ଏ ମାୟାର ସଂସାର, ଜୀବ ଧାଏଁ ହୋଇ ସଦା ତତ୍ପର। ଦେଖି ନବ ରଙ୍ଗବେଶ ମାୟାର କୁଟୀରେ, ଗତି କରେ ଦମ୍ଭେ ଚାହେଁ ସୁଦୃଢ଼ ଆକାରେ। ପିତାମାତା ଭାଇ ଭଗ୍ନୀ ଅଛନ୍ତି ସଙ୍ଗରେ, ନାରୀ ପ୍ରଲୋଭନା ନାଶ କରେ କ୍ଷଣ କରେ। ତେଣୁ ଆମର ଏଇ ଯେଉଁ ସଂସାର ଭିତରେ ଆମେ ଜନ୍ମ ହେଇଛନ୍ତି, 84 ଲକ୍ଷ ଯୋନି ଭ୍ରମଣ ପରେ ମାନବ ସିଟି ଆମେ ପାଇଛନ୍ତି। ଜଳଜା ନବଲକ୍ଷାଣୀ, 11 ଲକ୍ଷାଣୀ ପକ୍ଷୀ, ସ୍ଥାବରା 300 ଲକ୍ଷାଣୀ, 20 ଲକ୍ଷାଣୀ ଗବାଦୟା, କୃମିଜା 10 ଲକ୍ଷାଣୀ, ଚତୁର୍ଲକ୍ଷାଣୀ ମାନବା ବାନରା। ତେଶାନ୍ତେ ମାନବ ଜନ୍ମ ପୁନର୍ଜନ୍ମ ନ ବିଦ୍ୟତେ। ଏହିପରି 84 ଲକ୍ଷ ଯୋନିରେ ଭ୍ରମଣ ପରେ ମାନବ ସିଟି ଆମେ ପାଇଛନ୍ତି। ତେଣୁ ଏଇ ମାନବ ସିଟିରେ ଆମେ ଯଦି ପ୍ରଭୁଙ୍କର ନାମ ଭଜନ ନ କରିବା, ତାହେଲେ ଏଇ ଜୀବନଟା ଆମର ବ୍ୟର୍ଥ ହେଇଯିବ। ତେଣୁ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନ ହୋଇ ଚିର। ଏହିପରି ସ୍ୱଦେହରେ ଆଉ କି ମିଳିବ ଥରେ, ମାଳା ଗୁନ୍ଥି ବାନ୍ଧି ରଖ ହୃଦୟରେ ହାର। ଜନ୍ମନାମ ବହୁନାମନ୍ତେ ଜ୍ଞାନବାନମା ପ୍ରପଦ୍ୟନ୍ତେ, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏଇଟା ଗୀତାରେ ଆମର ପ୍ରମାଣ ଅଛି, ଭଗବତୀ ଗୀତାରେ, ଯେ ଜ୍ଞାନୀଏ ଅନେକ ଜନ୍ମ ଅତିକ୍ରମ କରି ବାସୁଦେବ ପୃଥ୍ୱୀ ଚରାଚର ସ୍ଥିର କରି କରନ୍ତେ ଆମ୍ଭଙ୍କୁ ଅବଶେଷେ ନିଶ୍ଚୟ ଲାଭ, ଏମନ୍ତ ମହାତ୍ମା ଲୋକ ଅଟୋଇ ଦୁର୍ଲଭ। ଅର୍ଥାତ୍ ପରମାତ୍ମା ବା ଭଗବାନ ସର୍ବବ୍ୟାପକ, ତାଙ୍କୁ ତୁମେ ଚିନ୍ତା କରିକିରି ପାଇବା ବା ମାନେ ସହଜରେ ପାଇପାରିବ, କିନ୍ତୁ ସାଧୁମାନଙ୍କୁ ତୁମେ ସହଜରେ ପାଇପାରିବନି। କାହିଁକି? ସେମାନେ ଦୁର୍ଲଭ ପରା, ସେ ସବୁ ଜାଗାରେ ନାହାନ୍ତି। ତେଣୁ ଶୈଳେ ଶୈଳେ ନ ମାଣିକ ମୁକ୍ତିକ ନ ଗଜେ ଗଜେ, ସାଧବ ନହିଁ ସର୍ବତ୍ର ଚନ୍ଦନ ନ ବନେ ବନେ। କୌଣସି କୌଣସି ପର୍ବତରେ ମାଣିକ୍ୟ ମିଳେ, କୌଣସି କୌଣସି ହସ୍ତି ମସ୍ତିଷ୍କରେ ମୁକ୍ତା ଥାଏ, କିନ୍ତୁ କୌଣସି କୌଣସି ଗ୍ରାମରେ ବା ସ୍ଥାନରେ ସାଧୁମାନେ ଉପସ୍ଥିତ ହୁଅନ୍ତି। ତେଣୁ ସାଧୁ ନାମ ଦର୍ଶନ ପୁଣ୍ୟ ତୀର୍ଥ ଭୂତା ହିଁ ସାଧବ, ତୀର୍ଥ କାଳେନ ଫଳତେ ସଦ୍ୟ ସାଧୁ ସମାଗମ। ଅର୍ଥାତ୍ ସାଧୁମାନଙ୍କର ଦର୍ଶନ କଲେ ପୁଣ୍ୟ ଅଟେ, ଏବଂ ତୀର୍ଥ ଆମେ ପଇସା ପତ୍ର ଖର୍ଚ୍ଚ କରିକି ଯିବା, ସେଇଟା ଫଳିବ କି ନାହିଁ ସମ୍ଭାବନା ସନ୍ଦେହ, କିନ୍ତୁ ସାଧୁନାମ ଦର୍ଶନ ପୁଣ୍ୟ ତୀର୍ଥଭୂତା ହିଁ ସାଧବ। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର, ମୋର ଭକତ ଯହିଁ ବସେ ସକଳ ତୀର୍ଥ ତାର ପାଶେ। ତେଣୁ ତରନେ କା ଉପାୟ ଅବଲମ୍ବନ କରନା ଏହି ସବୁ ତୀର୍ଥ ହେ। ତରିବାର ଉପାୟ ଅବଲମ୍ବନ କଲେ କାୟ ମନ ବାକ୍ୟରେ ଆମେ ଯଦି ପରମାତ୍ମାଙ୍କ ଚିନ୍ତା କରିବା ବା ଭଜନ ସ୍ମରଣ କରିବା, ତାହେଲେ ଆମର ଜୀବ ସହଜ ଉପାୟରେ ଭବବନ୍ଧନରୁ ମୁକ୍ତିର ଅଧିକାର ହୋଇପାରିବ। ତେଣୁ ଭୀମ ଭୋଇ ଲେଖିଲେ, ଗୁରୁ ନାମ ଭଜନ ସାର ଚାରି ଯୁଗରେ, ଆଉ ଅନ୍ୟ ମାର୍ଗେ ଜୀବ ତରି ନପାରେ। ତେଣୁ ଗୁରୁଙ୍କର ନାମ ଭଜନ କରିବା ହିଁ ସାର୍ଥକ ଅଟେ, ସାର୍ଥକ ଜନ୍ମ। କିନ୍ତୁ ଯଦି ଆମେ ଗୁରୁ ନାମ ଭଜନ ବା ଗୁରୁ କାର୍ଯ୍ୟ କିଛି ନ କଲେ, ଆମ ଜୀବନ ନିରର୍ଥକ। ଗୁରୁ ବ୍ରହ୍ମ ମହାମହିମା ଅଲେଖ, ବିଶ୍ୱରାଜର ସର୍ବବିଧ ମଙ୍ଗଳ ମହିମା ଅଲେଖ, ଜଗତ ଭଗତ ରକ୍ଷା ମହିମା ଅଲେଖ, ଭକ୍ତମାନଙ୍କର ଆପଦି ବୁଝାମଣା ଘରନ୍ତୁ ମହିମା ଅଲେଖ ବ୍ରହ୍ମ।